ଗତରେ ରାକେଟ୍ ନୟାଡ଼େ ଚାଲିଛି ଆଜ୍ଞା ବହୁ ପୂର୍ବରୁ, ସେଥିରେ ବାବୁଲ ନାୟକ ବି ସମ୍ପୃକ୍ତ ଅଛି। ଆମେ ସବୁ ତଥ୍ୟ ପ୍ରମାଣ ବାହାରି କରିସାରିଲୁଣି, ଆଉ ସାର୍ଙ୍କୁ ବି କହିଛୁ ଯେ ବାବୁଲ ନାୟକ ଏଥିରେ ସମ୍ପୃକ୍ତ ଅଛି। ତାକୁ ବି ନେଇକି ପଚରାଉଚରା କରିଛନ୍ତି, ତା ଡ୍ରାଇଭରକୁ ନେଇକି ପଚରାଉଚରା କରିଛନ୍ତି। ସେ କ'ଣ ତଥ୍ୟ ପାଇଲେ ଯେ କେସ୍ଟାକୁ ପୁଣି ମୋଡ଼ ବଦଳଉଛନ୍ତି। କେସ୍ଟା ଚାପିବା ପାଇଁ ମନ୍ତ୍ରୀଙ୍କର ପ୍ରେସର ପଡ଼ୁଛି, ଯାହାଫଳରେ ସେ କେସ୍ଟାକୁ ଅଲଗା ମୋଡ଼ରେ ବଦଳେଇକି କାହା ଉପରେ ଗୋଟେ ଲଦି ଦେଇକି ଖସିଯିବା ପାଇଁ ଚାହୁଁଛନ୍ତି। କିନ୍ତୁ ପ୍ରକୃତରେ ନୟାଗଡ଼ରେ ସେଇଟା ଅଙ୍ଗ ଚୋରୀ ରାକେଟ୍ ଚାଲିଛି ଏବଂ ଆମ ଝିଅର ଅଙ୍ଗ ଚୋରି ହିଁ ହେଇଛି, ଏଥିରେ ଆମେ ସମ୍ପୂର୍ଣ୍ଣ ଏକମତ। ଅଙ୍ଗ ଚୋରି କଥା ଆଣୁଛନ୍ତି ଅଶୋକ ବାବୁ। ଅଶୋକ ବାବୁ, ଏ କଥା ବି ଆପଣ ବାରମ୍ବାର ଅରୁଣ ବୋଥ୍ରାଙ୍କୁ କହିଛନ୍ତି, ଏସ୍ଆଇଟି ମୁଖ୍ୟ, ଅଙ୍ଗ ଚୋରିକୁ ନେଇକି ଅରୁଣ ବୋଥ୍ରା କିଛି ଆପଣଙ୍କୁ ରିପ୍ଲାଏ ଦେଇଛନ୍ତି କି? କହିଥିଲେ ହେଇପାରେ, ତାର ତଦନ୍ତ କଲାଠୁ ଜଣାପଡ଼ିବ, ଏମିତି କହିକି ସେ ଯାଇଥିଲେ ସେଦିନ। ଆଜ୍ଞା, ଆପଣଙ୍କୁ କହିଲେ କି ସେ ଯେ ହେଇପାରେ ବୋଲି ଏକଥା କହିଛନ୍ତି ଅରୁଣ ବୋଥ୍ରା? ଆଜ୍ଞା ଆଜ୍ଞା। କିନ୍ତୁ ଆପଣଙ୍କୁ ଲାଗୁଛି ଯେ ସେଇ ଦିଗରେ ତଦନ୍ତ ହେଉଛି ବୋଲି, ନା ସେ ଦିଗକୁ ବିଲକୁଲ ନଜରଅନ୍ଦାଜ କରିଦେଉଛନ୍ତି ପୁଲିସ ଏସ୍ଆଇଟି? ସେ ଦିଗକୁ ସମ୍ପୂର୍ଣ୍ଣ ନଜର ଅନ୍ଦାଜ କରିକି ସେ ଅଲଗା ଦିଗରେ ତଦନ୍ତ କରୁଛନ୍ତି, ଯେଉଁ ଦିଗରେ କି ମନ୍ତ୍ରୀଙ୍କର ଆଉ କୌଣସି ବାହାରିବ ନାହିଁ କି ବାବୁଲ ନାୟକର କୌଣସି ତଥ୍ୟ ବାହାରିବ ନାହିଁ, ଏବଂ ଜଣେ ନିରୀହ ଲୋକକୁ ପକାଇ ଦେଇକି, ବଳି ପକାଇ ଦେଇକି ତା ଉପରେ ମଡ଼େଇ ଦେବା ପାଇଁ ସେମାନେ ଚାହୁଁଛନ୍ତି। କିନ୍ତୁ ପ୍ରକୃତ ଆସାମୀ କି ଧରନ୍ତୁ, ଆମେ କହୁଛୁ ବାବୁଲି ନାୟକ, ଜଳନ୍ଧର, ବୈକୁଣ୍ଠ ଆଉ କାଳିଆ ପାତ୍ର, ଏମାନେ ସବୁ ଅରୁଣ ସାହୁଙ୍କ ଲୋକ? ଆଜ୍ଞା ଆଜ୍ଞା, ବୈକୁଣ୍ଠ ରାଉତ, ବାବୁଲି ନାୟକ, ଜୟକୃଷ୍ଣ ପରିଡ଼ା, କାଳିଆ ପାତ୍ର, ଏମାନେ ମନ୍ତ୍ରୀ ଅରୁଣ ସାହୁଙ୍କର ଲୋକ। ଯେଉଁଦିନ ଆପଣଙ୍କ ଉପରେ ଆକ୍ରମଣ ହେଇଥିଲା, ଏମାନେ ସମସ୍ତେ ଆକ୍ରମଣ କରିଥିଲେ, ଏମାନେ ଉପସ୍ଥିତ ଥିଲେ ସେଦିନ? ଆଜ୍ଞା, ସେ କେବଳ ବାବୁଲ ନାୟକ ଥିଲା, ଆଉ ତାର ବଂଶର ସବୁ ଲୋକ ଥିଲେ, ତାର ବନ୍ଧୁବାନ୍ଧବ ଲୋକ ଥିଲେ, ତାଙ୍କ ବଂଶର ସିଏ ତାର ଜଣେ ବଡ଼ ବାପା ମରିଯାଇଥିଲେ, ସେଦିନ ତାର ବାର କାମ ହେଉଥିଲା, ଭୋଜି ପାଇଁ ସେ ପରିବାପତ୍ର କଟା ହେଉଥିଲା ସେଇ କାମନା ପିଣ୍ଡାରେ, ଆଉ ସେଇଠି ଠିଆ ହେଇକି ବାବୁଲ ନାୟକ କହିଲା ଯେ ଶଳାକୁ ଭିଡ଼ି ଆଣିକି ତାର ଖୁଣ୍ଟିରେ ବାନ୍ଧିକି ବାଡ଼ ତାକୁ ଆଣି, ସେ କାହିଁକି ପିଲାକୁ ନେଇକି ପଚାରିଲା। ଏତିକି କହିବା ପରେ ତା ଟୋକା ଗୁଡ଼ା ଯେଉଁ ପରିବା କାଟିଥିଲେ ସେମାନେ ଆସିକି ଆମକୁ ଟେକା ପଥର ମାରିଲେ, ମାରିବା ଫଳରେ ଆମେ ମୋ ସ୍ତ୍ରୀର ଗୋଟେ ନଖ ଉଠିକି ପଡ଼ିଲା, ମୋର ହାଡ଼ ଦୁଇଟା ଫାଟି ଯାଇଛି ପଖା ହାଡ଼, ଆଉ ବହୁତ ଆମେ ଇଞ୍ଜୁର୍ଡ ହେଲୁ ସେଦିନ। କବାଟ ଦେଇକି ପେଲାପେଲି କରିକି ଲୋକଙ୍କୁ କବାଟ ଦେଇକି ଘର ଭିତରେ ରହିକି ପୋଲିସକୁ ଫୋନ୍ କଲୁ, ପୋଲିସ ଆସିବା ପରେ ବି ସିଏ ଆମକୁ କୌଣସି ରିସ୍କ ନେଲେନି, ଯାହାଫଳରେ ଆମେ ଚାଲି ଚାଲି ଗଲୁ ସେ ଗାଁ ମୁଣ୍ଡକୁ, ଗାଁ ମୁଣ୍ଡରୁ ଜଣଙ୍କ ବାଇକ୍ରେ ବସିକି ଗଲୁ, ଆଉ ମେଡିକାଲରେ ବି ସିଏ ଲୋକ ରଖିଥିଲେ, ମେଡିକାଲରେ ବି ବାଡ଼ିକି ମୋ ମୁଣ୍ଡ ପଠାଇଛନ୍ତି। ପୋଲିସର ଉପସ୍ଥିତିରେ ଆପଣଙ୍କ ଉପରେ ଆକ୍ରମଣ ହେଇଥିଲା, ଯେତେବେଳେ କି ହାଇକୋର୍ଟ ଆପଣଙ୍କ ସୁରକ୍ଷା ପାଇଁ ନିର୍ଦ୍ଦେଶ ଦେଇଥିଲେ ନୟାଗଡ଼ ପୋଲିସକୁ, ଅଶୋକ ବାବୁ? ଆଜ୍ଞା ଆଜ୍ଞା, ହାଇକୋର୍ଟ ତା ପୂର୍ବରୁ ଦେଇଥିଲେ ନିର୍ଦ୍ଦେଶ ଯେ ତାଙ୍କୁ ସୁରକ୍ଷା ଦିଆଯାଉ, କୌଣସି ସୁରକ୍ଷା ଦେଲେ ନାହିଁ, ଆଉ ଯାହାଫଳରେ ଆମକୁ ସେମାନେ ଚାହିଁକି ହିଁ ଆମକୁ ମାଡ଼ ଖୁଆଇଛନ୍ତି। ଆଜ୍ଞା, ପୋଲିସ ଚାହିଁକି ଆମକୁ ମାଡ଼ ଖୁଆଇଛନ୍ତି ନିହାତି। ଏବେ ଆପଣଙ୍କର ଡିମାଣ୍ଡ କ'ଣ ଅଶୋକ ବାବୁ, ଆପଣ କେମିତି ଚାହୁଁଛନ୍ତି, କ'ଣ ହେବା ଦରକାର ଯାହାଦ୍ୱାରା ପରୀକୁ ନ୍ୟାୟ ମିଳିପାରିବ? ଆମେ ଚାହୁଁଛୁ ନିରପେକ୍ଷ CBI ତଦନ୍ତ କରାଯାଉ, ଏବଂ ମନ୍ତ୍ରୀ ବହିଷ୍କାର କରନ୍ତୁ, ମନ୍ତ୍ରୀକୁ ବି ତଦନ୍ତ ପରିସରଭୁକ୍ତ କରାଯାଉ, ଯାହାଫଳରେ ଏଇ ରାକେଟ୍ଟା ଧରାହେବ। ନୟାଡ଼େ ଯେଉଁ କିଡ଼ନୀ ଚୋର ରାକେଟ୍, ପିଲା ଚୋରି କରିକି ଯେଉଁ ତାର ଆଖି, କିଡ଼ନୀ, ଲିଭର ଏସବୁ ଚୋରି କରୁଛନ୍ତି, ସେ ରାକେଟ୍ଟା ଧରାହେବ। ଆଜ୍ଞା, ଆଉ କୌଣସି ବାପା ମା' ଏଭଳି ଦୁଃଖ ନ ଭୋଗନ୍ତୁ, ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି।